ହେଇଛେ ଯେ ବୋ ଇନା ତ ମୁଇଁ ମୋର ମୁଡ଼ ବି ଶୁଣିଲ ଏ ନା ରେ ପୁଟିଆ ହଁ ବସ ଯେ ଟେଙ୍ଗନି କେଇଁ ଗଲା ରେ ଦୁଇ ଦିନ ହେଲାନ ନି ଦିଶବା ଏ ତ ଦୁଇ ଦିନ ହେଲାନ ଝାଡା ହଉଛେ ଝାଡା ହଉଛେ ନା ରେ ଜ୍ଞା ତୁଇ ଜାଣିଛୁ କେ ରେ ସେ ତ ଘର ସେ ଆମ ଟୋଳେ କୁଦେଇ କୁଦେଇ ଲେନ ମାରୁଥିଲା ଇବୁଆ ଘାସେ ରାମ ଟୁକେଲ କେ ତ ମୁଇ ବି ଲେନ ମାରୁଥୁନି ଟେଙ୍ଗନି ନେ ଫସି ଫୁସା ନେଇ ଯିବାର ତ ବସ କାଣ ଭାବୁଛ ମେ ନାଇଁ ରେ କିଛି ନି ଭାବବାର ଯେ ଏ ସତେ ଘାସେ ରାମ ଟୁକେଲ କେ ଲେନ ମାରୁଛି କେ ହଏ ଏନ୍ତା ବୋଲ ହଁ ଘାସେ ରାମ ଟୁକେଲ କେ ଛାଡ ଆରୁ ହେଟା କେ ଧର ହଁ କେ ନାଡେ ଗଲା ମୁଇ ବୋଲଛ ସଲା ବସ ବସ କେ ସାଇରି କହି ସାଇରି କେ ଛାଡ ରେ ମୁଇ ସାଇରି ହେନ୍ତା ପାଡି ଦେଲେ ବାହାରି ଯାଇସି ସାଇରି ଏ ତମେ ନୁର ଏ ଏ ଇନା ତ ମୋର ମୁଡ ବି ସମି ଯିବା ଏଇଟା କେ ନା ଲବୁ ଏ ଟେଙ୍ଗନି ତ ଅଞ୍ଚି ନା ରେ ପୁଟିଆ ଏଇଟା ଟେଙ୍ଗନି କେ ନା ବୋଲସୁ ରେ ଟେଙ୍ଗନି ହାଡେ ଯାଇଛି ଏଇଟା ଭଲଟା ଗୁଟେ ଆଣି ଥିଦୁ କି ନି ତୁଇ ମୁଇ ନେ ପିମି ଏ ପି ଦିଅ ବସ ପି ଦିଅ କାଇ ପିବୁ ରେ ଏ ଏ ନା ରେ ସେ ଜଟା ଝୁରି କି ଜଟା ଝୁରି ନ ଥିଲା କେ ନାଡେ ଗଲା ହେତେ ବେଲୁ ए जड्डा झुरी आ तरे हां कहीं जी किलो तू टेंगनी के तो है आ रही नहीं ना वाह के लोग ने ले बोलिया का की बोलिया नगर मार ये बात तो घासीराम और दल तो घासीराम और दल इतु एक्चुअली घासीराम और चिकन के लेन मार से आए थे हम टेंगनी के भी नहीं छन केनता भूल जान छ पूरा बुटी की दुकान ले बोले जिमा इटा चलो ଶୁଣି କରିଥିଲି ସଲି ଟେଙ୍ଗନି ତ ମୋର ମତ ଦୁଇ ପାଞ୍ଚ ଦୁଇଟା ଧଲାର ପଲାଲା ସେଲା ପିଟିଲେ ପିଟୁନ ବୋ ନାଇଁ ନାଇଁ ଆମର ଦଲ ଯେହେତୁ ବୋଲେ ଛଡ଼େଇ ଯିମା କାଁ ବୋଲଛ ଚାଲ ଆଜି ଝଗଡ଼ା ହବ ଭୁଲଟେ କରିଦେଇଛୁ ଭୁଲ ପିନି ଜାନି ମୁଇ ହେନେ ମଦ ବି ପାକେଟ ରଖିଥିନି ତୁ କାଁ କହି ଧରିକି ପଳେଇ ଆଇଲି ମଦ ତ ଆଣିଲୁ ଆଣିଲୁ ମୋର ସେ ସାଙ୍ଗେ ମୋର ଇଜତ କେ ବି ଧରିକି ପଳେଇ ଆଇଲି ସେ ମଦ ମଦ କେନ୍ ଦେଇଥିଲା ତୁ ଯାଇଛୁ ଘାସିରାମ ଟୁକେଲ ତମେ ଏଇଟା କାଁ ଥିଲେ ଧରିଛ ରେ ଟେଙ୍ଗନି ଯେନ୍ ଦେଖ ତ ଲାଇନ୍ ମାରିଲା ଘାସେ ଆମର ଟୁକେଲ୍ କେ ଯେ ହେନ୍ତା କରି ବାନ୍ଧିଛନ୍ ଯଦି ମୁଇଁ ମାରିଥିଲେ ତ ମୋତେ ଗୋଟାଏ ଠେସି ଦେଇଥିଲି।